ଆଗ ଚାଷୀ ପାଆନ୍ତୁ କାଳିଆ ଯୋଜନାରେ ନବୀନ ପଟ୍ଟନାୟକ ଯେଉଁ ସୁନାମ ଅର୍ଜନ କରିଛି, ବିଶ୍ୱରେ ନାଁ କରିଛି, ଭାରତବର୍ଷରେ ନାଁ କରିଛି, ସେଇଆକୁ ନାନାଦି ପ୍ରକାର ନାଁ ପରିବର୍ତ୍ତନ କରି ଖାଲି ହଳଦୀ ରଙ୍ଗ ବୋଲି ନେଳି ରଙ୍ଗକୁ ପୋଛି ହଳଦୀ ରଙ୍ଗ ବୋଲିଲେ ଲାଭ ନାହିଁ କିଛି। କିସାନ ଯୋଜନାରେ କେତେ ଟଙ୍କା ଦେଉଛନ୍ତି ଏକା ଚାଷୀ ପାଆନ୍ତୁ। ଯେମିତି ସୁଭଦ୍ରାଙ୍କ ନାଁରେ ଯୋଜନା କଲେ ବର୍ଷକୁ ଦେବେ 10,000, ମାସକୁ ପଡ଼ୁଛି 900 ଟଙ୍କା, କି ଯୋଜନା ହେବ? ଖାଲି ଭଣ୍ଡେଇବା କଥା ଭଉଣୀମାନଙ୍କୁ, ଆଏ 1,00,000, 2,00,000 ଦିଅ, ସେ ଯୋଜନା କରନ୍ତୁ, ହୋଟେଲ କରିବେ କି ମେଡ଼ିସିନ ଦୋକାନ କରିବେ କି ଚା ଦୋକାନ କରିବେ କି ଗ୍ରୋସରୀ ଦୋକାନ କରିବେ କି ଲଣ୍ଡ୍ରି କରିବେ କି ଟେଲରିଂ କରିବେ, ନିଜ ଗୋଡ଼ରେ ଠିଆ ହେବେ, 1,00,000, 2,00,000 ଲୋନ୍ ଦିଅ। ଆଉ 10,000 ବର୍ଷକୁ 900 ଟଙ୍କା ପଡ଼ୁଛି ମାସକୁ, ଇଏ କ'ଣ ଗୁଲୁଗୁଲା ଖାଇବେ ନା ପକୋଡ଼ି ଖାଇବେ ନା ସିଙ୍ଗଡ଼ା ଖାଇବେ ନା ଚା ପିଇବେ, ଲଜ୍ଜା। ସେମିତି କିସାନ ଯୋଜନାରେ ଲୋକ ଆଗ ପାଆନ୍ତୁ, ଉପକୃତ ହୁଅନ୍ତୁ। ଆମେ ହେଉଛୁ 72 ଭାଗେ ଚାଷୀ, ହତାଶ ହେଇକି ରହିଛୁ। ସବୁ ଦରଦାମ ବଢ଼ିଲା, ସାର ରେଟ୍ ବଢ଼ିଲା, ମୂଲିଆ ରେଟ୍ ବଢ଼ିଲା, ମଜୁରୀ ରେଟ୍ ବଢ଼ିଲା, ଲଙ୍ଗଳ ଟ୍ରାକ୍ଟର ରେଟ୍ ବଢ଼ିଲା, ଆମେ କରିବୁ କ'ଣ ଚାଷୀ? ତେଣୁ କିସାନ ଯୋଜନାରେ ଯଦି ଲୋନ୍ ଦେବେ, ଠିକ୍ ସମୟରେ ଆମେ ଲୋନ୍ ପାଇବୁ, ଚାଷ କରିବୁ, ଲୋକ ଉପକୃତ ହେବେ, ଆମେ ଉପକୃତ।